ନମସ୍କାର ବନ୍ଧୁଗଣ, ଆମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ କରୁଛି। କୁକୁରମାନେ ରାତିରେ କାହିଁକି କାନ୍ଦନ୍ତି? ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ଭିଡ଼ିଓକୁ ଗୋଟିଏ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଚାଲନ୍ତୁ ଜାଣିବା, କୁକୁରମାନେ ରାତିରେ କାନ୍ଦିବା କ'ଣ ସୂଚାଇଥାଏ? କ'ଣ ସତରେ ଦେଇଥାଏ କିଛି ଅଶୁଭ ସଂକେତ? ରାତିରେ କୁକୁର କ'ଣ ପାଇଁ କାନ୍ଦିଥାନ୍ତି? ତେବେ କୁକୁରର କାନ୍ଦିବାକୁ ଅଶୁଭ କୁହାଯାଇଥାଏ ବୋଲି ବହୁତ ପୁରୁଣା କାଳରୁ ପ୍ରଚଳିତ ହୋଇଆସିଛି। ତେଣୁ ପୂର୍ବଜଙ୍କ କହିବା ଅନୁସାରେ କୁକୁର ରାତିରେ କାନ୍ଦିବା ମାନେ ଅଶୁଭକୁ ବୁଝାଇଥାଏ। ତେବେ କୁକୁର କାନ୍ଦିବା ଦ୍ୱାରା ଅଶୁଭ ହୋଇଥାଏ, ଏହି କଥାକୁ ବହୁତ ଲୋକ ଅନ୍ଧବିଶ୍ୱାସ ବୋଲି ମାନିଥାନ୍ତି। ହେଲେ ପ୍ରାଚୀନ କାଳରେ ମୁନି ଋଷିମାନେ ଏହି ପ୍ରକାରର କେତେ ସଂକେତ କହିଥିଲେ, ଚାଲନ୍ତୁ ଜାଣିବା। 1, କୁକୁରମାନେ ରାତିରେ ସାଧାରଣତଃ କାନ୍ଦି ନଥାନ୍ତି, ବରଂ ସେମାନେ ହାଉଲ କରିଥାନ୍ତି। କୁକୁରମାନଙ୍କର ଯଦି କିଛି ସନ୍ଦେଶ କାହାକୁ ପଠାଇବାର ଥାଏ, ତେବେ ସେମାନେ ହାଉଲ କରିଥାନ୍ତି, ଯାହାକୁ ଶୁଣି ଲୋକମାନେ କୁକୁର କାନ୍ଦୁଛି ବୋଲି କହିଥାନ୍ତି। 2, କୁକୁର ନିଜ ଜାଗାର ଠିକଣା ଅନ୍ୟ କୌଣସି ସାଥୀ କୁକୁରକୁ ପହଞ୍ଚାଇବା ପାଇଁ ମଧ୍ୟ ହାଉଲ କରିଥାନ୍ତି। 3, ଯଦି କୌଣସି କୁକୁର ଦୁଃଖରେ ଥାଏ ବା କୁକୁରକୁ କୌଣସି ପ୍ରକାର କଷ୍ଟ ହୋଇଥାଏ, ତେବେ ସେହି ଜାଗାରେ ମଧ୍ୟ ସେମାନେ ହାଉଲ କରିଥାନ୍ତି, ଯାହାଦ୍ୱାରା ସେମାନେ ନିଜର ହାଉଲ ଦ୍ୱାରା ନିଜର ଦୁଃଖ ଏବଂ କଷ୍ଟ ଅନ୍ୟମାନଙ୍କୁ କହିବା ପାଇଁ କରିଥାନ୍ତି। 4, କୁକୁରମାନଙ୍କୁ ଏକଲା ରହିବାକୁ ମଧ୍ୟ ଭଲ ଲାଗିନଥାଏ, ତେଣୁ ଏହି ଏକଲା ରହିଥିବା କୁକୁରମାନେ ବି ହାଉଲ କରିଥାନ୍ତି। 5, କୁକୁର ହାଉଲ କରିବାର ଅନେକ କିଛି ସ୍ୱାଭାବିକ କାରଣ ତ ରହିଥାଏ, ହେଲେ ଏହି କୁକୁରମାନେ କାନ୍ଦିବା ଦ୍ୱାରା କୌଣସି ବ୍ୟକ୍ତି ପାଇଁ ବହୁତ ବଡ଼ ଅଶୁଭତ୍ୱକୁ ମଧ୍ୟ ଦର୍ଶାଇଥାଏ। ଯେଉଁ ସ୍ଥାନରେ କୁକୁର ଭୋକିଥାଏ, ସେହି ସ୍ଥାନରେ କୌଣସି ବ୍ୟକ୍ତିଙ୍କର ମୃତ୍ୟୁ ହେବାର ମଧ୍ୟ ସମ୍ଭାବନା ରହିଥାଏ, ନଚେତ୍ କୌଣସି ବ୍ୟକ୍ତିଙ୍କୁ ତାର ଜୀବନରେ ବହୁତ କିଛି କଷ୍ଟର ସାମ୍ନା ମଧ୍ୟ ଆଗାମୀ ସମୟରେ କରିବାକୁ ପଡ଼ିଥାଏ ବୋଲି ମଧ୍ୟ ଦର୍ଶାଇଥାଏ। ତେଣୁ ଏହି କୁକୁରମାନେ କାନ୍ଦିବା ବା ହାଉଲ କରିବାର ଉପରୋକ୍ତ ଏହିସବୁ କାରଣ ରହିଥାଏ। ବନ୍ଧୁଗଣ, ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓ ଗୋଟେ ଲାଇକ୍ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଧନ୍ୟବାଦ। ଜୟ ଶ୍ରୀକୃଷ୍ଣ।